ଆଜିର ଆଲୋଚନା ପରିବାରବାଦ। ଆମେ ଦେଖୁଛୁ, ପରିବାରବାଦ କହିକିରି କଂଗ୍ରେସ ଉପରେ ସବୁବେଳେ ଗୋଟେ ଆରୋପ ଲଗାଇ ଆସୁଛି। ତାକୁ ଟିକେ ଆମେ ଅନୁଶୀଳନ କରିବା ଏବଂ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ଚେଷ୍ଟା କରିବା। ଆମେ ସମସ୍ତେ ଜାଣୁ ଯେ ଭାରତବର୍ଷରେ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ଆରମ୍ଭ ହେଲା, ବ୍ରିଟିଶ ସାମ୍ରାଜ୍ୟବାଦ ବିରୁଦ୍ଧରେ ଲଢ଼େଇର ଯେଉଁ ମୂଳଦୁଆ ପଡ଼ିଥିଲା, ସେତେବେଳେ ଯେଉଁମାନେ ପୁରୋଭାଗରେ ଥିଲେ, ଯେଉଁମାନେ ତାର ପୁରୋଧା ଥିଲେ, ସେମାନେ କିଏ ଥିଲେ? ମୋତିଲାଲ ନେହେରୁ, ତାଙ୍କ ପତ୍ନୀ ସ୍ୱରୂପରାଣୀ ଦେବୀ। ମୋତିଲାଲଙ୍କର ପୁତ୍ର ଜବାହରଲାଲ ନେହେରୁ, ତାଙ୍କ ପତ୍ନୀ କମଳା ନେହେରୁ, ମୋତିଲାଲଙ୍କ ଦୁଇ କନ୍ୟା କୃଷ୍ଣା ନେହେରୁ ଏବଂ ବିଜୟଲକ୍ଷ୍ମୀ ପଣ୍ଡିତ। ବିଜୟଲକ୍ଷ୍ମୀ ପଣ୍ଡିତଙ୍କର ସ୍ୱାମୀ ରଞ୍ଜିତ ସୀତାରାମ ପଣ୍ଡିତ ଏବଂ ତାଙ୍କର ଦୁଇ ଝିଅ ଚନ୍ଦ୍ରଲେଖା ଏବଂ ନୟନତାରା। ଏପଟେ ଜବାହରଲାଲ ନେହେରୁଙ୍କର କନ୍ୟା ଇନ୍ଦିରା ଗାନ୍ଧୀ ଏବଂ ତାଙ୍କ ସ୍ୱାମୀ ଫିରୋଜ ଗାନ୍ଧୀ, ସମସ୍ତେ ପୋଲିସ ଦ୍ୱାରା, ବ୍ରିଟିଶ ପୋଲିସ ଦ୍ୱାରା ଆକ୍ରମଣ ଶିକାର ହେଇଛନ୍ତି। ସମସ୍ତେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲଢ଼ିକିରି ଜେଲ୍ ଯାଇଛନ୍ତି। ବର୍ଷ ବର୍ଷ, ମାସ ମାସ, ଏକକାଳୀନ ସମସ୍ତେ ପୁରା ପରିବାର ଜେଲ୍ ଯାଇଛନ୍ତି। ପୁରା ପରିବାର ବ୍ରିଟିଶ ବିରୁଦ୍ଧରେ ଲଢ଼ିଛନ୍ତି। ଗୋଟିଏ ପରିବାରର ସମସ୍ତ ସଦସ୍ୟ ଗୋଟିଏ ନିର୍ଦ୍ଦିଷ୍ଟ ସମୟରେ ଯେତେବେଳେ ଜେଲରେ ବିତାଉଛନ୍ତି ଜୀବନ, ଯେତେବେଳେ ସେମାନେ ପୋଲିସ ଠାରୁ ମାଡ଼ ଖାଉଛନ୍ତି, ବ୍ରିଟିଶ ପୋଲିସର ନିର୍ଯାତନା ସହୁଛନ୍ତି ଏବଂ ମନରେ ଗୋଟିଏ ସ୍ୱପ୍ନ, ଦେଶ ମାତୃକାକୁ କେମିତି ବ୍ରିଟିଶ ସାମ୍ରାଜ୍ୟବାଦ କବଳରୁ ମୁକ୍ତ କରିବା, ସେତେବେଳେ ଆଜି ଯେଉଁମାନେ ନିନ୍ଦୁକ, ସେମାନେ କୋଉଠି ଥିଲେ? ସେମାନେ କ'ଣ କରିଛନ୍ତି? ଇତିହାସରେ ତାର ପୁରା ପ୍ରମାଣ ଅଛି। ସେମାନେ ବ୍ରିଟିଶର ପ୍ରଶଂସା ଗାନ କରିଛନ୍ତି, ତାଙ୍କର ବୁକୁଚା ବୁହାଇଛନ୍ତି, ତାଙ୍କଠାରୁ ପେନସନ୍ ନେଇଛନ୍ତି, ଭାତିଆ ନେଇଛନ୍ତି, ତାଙ୍କ ଦୟାରେ ଚାଟୁକାର ସାଜିଛନ୍ତି, ତାଙ୍କଠାରୁ ସମସ୍ତ ପ୍ରକାର ସୁବିଧା ନେବା ପାଇଁ ବହୁତ ବାରମ୍ବାର ପ୍ରୟାସ କରିଛନ୍ତି। ଆଜି ସେମାନେ କଂଗ୍ରେସ ଠାରୁ ଦେଶଭକ୍ତିର ପ୍ରମାଣପତ୍ର ମାଗୁଛନ୍ତି ଏବଂ ସେମାନେ ନିଜ ପିଠି ନିଜେ ଥାପୁଡ଼େଇକିରି ଦେଶପ୍ରେମର ସାର୍ଟିଫିକେଟ ବାଣ୍ଟୁଛନ୍ତି। ତେଣୁ ଆମ ପାଇଁ ବଡ଼ ଆହ୍ୱାନ ହେଲା ଯେ ଯେଉଁମାନେ ପରିବାରବାଦ କହିକିରି କଂଗ୍ରେସକୁ ଆରୋପ କରୁଛନ୍ତି, ସେମାନେ ଟିକେ ଇତିହାସର ପୃଷ୍ଠା ଓଲଟାନ୍ତୁ, ବାସ୍ତବତା କଥା ଜାଣନ୍ତୁ। ସେମାନେ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ମିଥ୍ୟା, ଭିତ୍ତିହୀନ ଏବଂ ଅଭିସନ୍ଧିମୂଳକ ପ୍ରଚାର ଠାରୁ ଦୂରେଇ ରୁହନ୍ତୁ।